କୁମ୍ଭ ରାଶିର ଲୋକମାନେ, ଆପଣ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ସଠିକ୍ ସମୟରେ ଆପଣଙ୍କୁ ସି ଲେଭେଲର ସଫଳତା ମିଳୁନାହିଁ। ଆପଣଙ୍କର ଜବ୍ ଅଟକି ଯାଉଛି କିମ୍ବା ଆପଣଙ୍କର ପ୍ରମୋସନ୍ ମଧ୍ୟ ଆପଣଙ୍କୁ ସଠିକ୍ ସମୟରେ ବା ଡେରିରେ ଆପଣଙ୍କୁ ମିଳୁଛି। ଆପଣ ବିଜନେସ୍ କରୁଛନ୍ତି, କିନ୍ତୁ ସେ ବିଜନେସ୍ରେ ମଧ୍ୟ ଆପଣଙ୍କୁ ଭଲ ଭାବରେ ଲାଭ ଦେଖିବାକୁ ମିଳୁନାହିଁ ଏବଂ ଶେଷରେ ଏହା ଆପଣଙ୍କୁ ଲାଗୁଛି କି ମୁଁ ବହୁତ ପରିଶ୍ରମ କରୁଛି, କିନ୍ତୁ ମୋତେ ଭଲ ଭାବରେ ସଫଳତା ମିଳୁନାହିଁ ବା ମୋତେ ବିଳମ୍ବରେ ସଫଳତା ମିଳୁଛି। ଯଦି ଆପଣଙ୍କୁ ଏମିତି ଲାଗୁଛି, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆମେ ଯଦି ଜ୍ୟୋତିଷ ଅନୁସାରେ ଦେଖିବା, କୁମ୍ଭ ରାଶିର କେରିୟର, ଭାଗ୍ୟ ଏବଂ ଷ୍ଟ୍ରଗଲ୍ ଉପରେ ଶନିଙ୍କର ପ୍ରଭାବ ଆପଣଙ୍କ ଜୀବନରେ ବହୁତ ଭଲ ଭାବରେ ଦେଖିବାକୁ ମିଳିଥାଏ। ଯଦି ଶନି ଦୁର୍ବଳ ସ୍ଥିର ଅଛନ୍ତି ବା ଖରାପ ଅବସ୍ଥାରେ ଅଛନ୍ତି ବା ଅଶୁଭ ସ୍ଥିର ଅଛନ୍ତି, ତ ସେଇ କ୍ଷେତ୍ରରେ ଦେଖିବେ କି ଆପଣଙ୍କ ଜୀବନରେ ବିଳମ୍ବର ସଫଳତା ଦେଖିବାକୁ ମିଳିବ। ତାହା ସହିତ ଆପଣଙ୍କ ଜୀବନରେ ମାନସିକ ଶାନ୍ତି ଦେଖିବାକୁ ମିଳିବ। ତେଣୁକରି ମିତ୍ରଗଣ, ଆଜି ଆପଣମାନଙ୍କୁ ଏମିତି କିଛି ଉପାୟ କହିବି, ଯାହା ଆପଣ ଅବଲମ୍ବନ କଲେ ଆପଣଙ୍କୁ ନିହାତି ସଠିକ୍ ସମୟରେ ଏବଂ ଧୀରେ ଧୀରେ ସଫଳତା ଦେଖିବାକୁ ମିଳିବ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ କିଛି କଥା ଯାହା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ, ତାହା ହେଉଛି କି ଆପଣଙ୍କର କୁମ୍ଭ ରାଶିର ସ୍ୱାମୀ ଗ୍ରହ କିଏ? ଦେଖନ୍ତୁ କି କୁମ୍ଭ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଆପଣଙ୍କର ଶନି ଗ୍ରହ। ଜ୍ୟୋତିଷଶାସ୍ତ୍ର କୁହେ କି ଶନିକୁ କର୍ମ, ଡିସିପ୍ଲିନ୍, ଷ୍ଟ୍ରଗଲ୍, ଜଷ୍ଟିସ୍ ଏବଂ ପେସେନ୍ସର କାରକ ବୋଲି ମନାଯାଏ। ଶନି ଯେଉଁ ଲୋକଙ୍କୁ ସଫଳତା ଦିଅନ୍ତି, ସେମାନଙ୍କୁ ପ୍ରଥମେ ପରୀକ୍ଷା କରନ୍ତି। ପରୀକ୍ଷା ପରେ ଦେଖନ୍ତି କି ସେ ବ୍ୟକ୍ତି ଡିସିପ୍ଲିନ୍ ଭାବରେ କାମ କରୁଛି କି ନାହିଁ, ଭଲ ଭାବରେ କାମ କରୁଛି କି ନାହିଁ, ସେ ଅନୁସାରେ ତାକୁ ଫଳ ଦେଇଥାନ୍ତି, କିନ୍ତୁ ଫଳ ଦିଅନ୍ତି। ତେଣୁକରି ଆପଣଙ୍କୁ ଏଥିରେ ଡରିବାର ନାହିଁ। ଏବେ ଦେଖିବା ଆପଣଙ୍କର ଇଷ୍ଟ ଦେବତା କିଏ। କୁମ୍ଭ ରାଶି ପାଇଁ ଭଗବାନ ଶନିଦେବ ଏବଂ ଭଗବାନ ହନୁମାନଙ୍କୁ ବହୁତ ଶୁଭ ମନାଯାଏ। ଜ୍ୟୋତିଷଶାସ୍ତ୍ର କହେ, ଯଦି କୁମ୍ଭ ରାଶିର ଲୋକମାନେ ହନୁମାନଜୀଙ୍କୁ ପୂଜା କରନ୍ତି, ତେବେ ତାଙ୍କ ଜୀବନରେ ଭୟ, ଖରାପ ଚିନ୍ତାଧାରା ଏବଂ ମାନସିକ ଶାନ୍ତି ଦେଖିବାକୁ ମିଳେ ନାହିଁ। ତେଣୁକରିକି ଆପଣ ପ୍ରତ୍ୟେକ ଦିନ "ଓଁ ହନୁମତେ ନମ" ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ। ଧୀରେ ଧୀରେ ଦେଖିବେ କି ଆପଣଙ୍କ ମନ ଶାନ୍ତ ରହିବ, ତା ସହିତ ଆପଣଙ୍କ ଜୀବନରେ ଗୋଟେ ପଜିଟିଭ୍ ଏନର୍ଜି ଦେଖିବାକୁ ମିଳିବ। ଏବେ ଦେଖିବା କି କୁମ୍ଭ ରାଶି ଲୋକମାନଙ୍କ କ୍ୟାରିୟର କାହିଁକି ଅଟକିଯାଏ। ପ୍ରଥମ ହେଉଛି କି ଶନିଙ୍କର ଦେରି। ଶନି କୁମ୍ଭ ରାଶିର ସ୍ୱାମୀ ଗ୍ରହ ହେତୁ ଏମାନଙ୍କ ଜୀବନର ସବୁକିଛି ଅଳ୍ପ ଦେରିରେ ଆସେ। ସେମାନଙ୍କ ଜୀବନରେ ତୁରନ୍ତ କିଛି ମିଳେ ନାହିଁ। ଅନ୍ୟମାନଙ୍କୁ ସଫଳତା ପାଇବାର ଦେଖି ଆପଣଙ୍କ ମନରେ ନିହାତି ଖରାପ ଭାବନା ଆସେ ଏବଂ ଆପଣଙ୍କୁ ଦୁଃଖ ଲାଗିଥାଏ। କିନ୍ତୁ ଜ୍ୟୋତିଷଶାସ୍ତ୍ର କହେ, ଶନି ଦେରି କରନ୍ତି, କିନ୍ତୁ ଆପଣଙ୍କର କଠିନ ପରିଶ୍ରମର ଫଳାଫଳ ନିଶ୍ଚୟ ଦିଅନ୍ତି। ତେଣୁକରିକି ଆପଣ ନିଜର କର୍ମକୁ ବଜାୟ ରଖନ୍ତୁ। ଦ୍ୱିତୀୟ କାରଣ ହେଉଛି କି ଅଧିକ ଚିନ୍ତା କରିବା। କୁମ୍ଭ ରାଶିର ଲୋକମାନେ ବେଳେବେଳେ ଅଧିକ ଭାବନ୍ତି, ଯେମିତିକି ମୁଁ ଫେଲ୍ ହେଇଗଲେ କ'ଣ ହେବ, ମୋ ଲୋକମାନେ କ'ଣ କହିବେ, ମୋର ଏଇ ନିଷ୍ପତ୍ତି ସଠିକ୍ ଭାବରେ ମୁଁ ନେଇପାରୁଛି କି ନାହିଁ। ଏମିତି ଭାବନା ତାଙ୍କ ଜୀବନରେ ଆସେ, ଯାହାଦ୍ୱାରା ସେମାନେ ସଠିକ୍ ନିଷ୍ପତ୍ତି ନେଇପାରନ୍ତି ନାହିଁ ଏବଂ ଯେତେବେଳେ ସେମାନେ ସଠିକ୍ ନିଷ୍ପତ୍ତି ନେଇପାରନ୍ତି ନାହିଁ, ତ ସେମାନଙ୍କର କ୍ୟାରିୟରରେ ବିଳମ୍ବରେ ସେମାନଙ୍କୁ ସଫଳତା ଦେଖିବାକୁ ମିଳିଥାଏ। ତୃତୀୟ ହେଉଛି କି ଏକାକୀ ରହିବା। କୁମ୍ଭ ରାଶିର ଲୋକମାନେ ଅନେକ ସମୟରେ ଏକାକୀ ରହିବାକୁ ବହୁତ ଭଲ ପାଆନ୍ତି, କିନ୍ତୁ ଏଇ ଯେଉଁ ଏକାକୀ ରହିବା ଆପଣଙ୍କ ମନରେ ଏତେ ଅଶାନ୍ତି ଆଣିଦିଏ ଯେ ପରବର୍ତ୍ତୀ ସମୟରେ ଆପଣଙ୍କର ଏହା ଆପଣଙ୍କର କ୍ୟାରିୟର ଉପରେ ମଧ୍ୟ ଇମ୍ପାକ୍ଟ ପକାଇଥାଏ। ତେଣୁକରିକି ଆପଣ ଏକାକୀ ରହିବାକୁ ଛାଡ଼ନ୍ତୁ। ଏବେ ଦେଖିବା କୁମ୍ଭ ରାଶି ପାଇଁ କେଉଁ ଜିନିଷ ଗୁଡ଼ା ବହୁତ ଭାଗ୍ୟଶାଳୀ ହୋଇଥାଏ। ଦେଖନ୍ତୁ, କୁମ୍ଭ ରାଶି ପାଇଁ ଆପଣଙ୍କର ନୀଳ ରଙ୍ଗ ବହୁତ ଭଲ ହୋଇଥାଏ, କଳା ରଙ୍ଗ ବହୁତ ଭଲ ହୋଇଥାଏ ଏବଂ ଶନିବାର ଦିନ ବହୁତ ଭଲ ମନାଯାଏ ଏବଂ ଆପଣଙ୍କର ପଶ୍ଚିମ ଦିଗ ଆପଣଙ୍କ ପାଇଁ ବହୁତ ଭଲ ମନାଯାଏ। ଏବେ ଦେଖିବା ଆପଣଙ୍କ ପାଇଁ ସବୁଠାରୁ ଭଲ ଉପାୟ, ଯାହା ଆପଣଙ୍କୁ ଆପ୍ଲାଏ କରିବାର ଅଛି ଏବଂ ଏଇ ଉପାୟ ଗୁଡ଼ା ଯଦି ଆପଣ ଆପ୍ଲାଏ କଲେ, ତ ଆପଣଙ୍କ ଜୀବନରେ ଧୀରେ ଧୀରେ ସଫଳତା ନିହାତି ମିଳିବ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ଜୀବନରେ ସଫଳତା ହିଁ ସଫଳତା ଦେଖିବାକୁ ମିଳିବ। ତ ପ୍ରଥମ ଉପାୟ ଅଛି କି ଆପଣ ଶନି ମନ୍ତ୍ର ଜପ କରନ୍ତୁ। ଦେଖନ୍ତୁ, ପ୍ରତି ଶନିବାର ଦିନ ସକାଳେ ସ୍ନାନ କରି କଳା କିମ୍ବା ଗାଢ଼ ନୀଳ ବସ୍ତ୍ର ପରିଧାନ କରନ୍ତୁ ଏବଂ ତାପରେ ଆପଣ ଏଇ ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। "ଓଁ ଶଂ ଶନୈଶ୍ଚରାୟ ନମ" ଏଇ ମନ୍ତ୍ରକୁ ଆପଣ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ଏହା ଆପଣଙ୍କ ଜୀବନରେ ଆପଣଙ୍କର କ୍ୟାରିୟର ଗ୍ରୋଥ୍ କରିବାରେ ଏବଂ ଆପଣଙ୍କୁ କ୍ୟାରିୟର ସଫଳତା କରିବାରେ ସାହାଯ୍ୟ କରିବ। ତେଣୁକରିକି ଆପଣ ପାରିବେ ଯଦି, ଶନିବାର ଦିନ ଆପଣ ଶନି ମନ୍ଦିରକୁ ଯାଆନ୍ତୁ, ଯାଇକି ଦର୍ଶନ କରନ୍ତୁ ଏବଂ ଆପଣ ତାଙ୍କୁ ସିଧା ତାଙ୍କ ଆଖିକୁ ଚାହାନ୍ତୁ ନାହିଁ, କାରଣ ଶନି ଦର୍ଶନ ସମୟରେ ଶନିଙ୍କର ପାଦ ଆଡ଼କୁ ଚାହାଁଯାଏ, ମାନେ ପାଦ ଆଡ଼କୁ ଆପଣଙ୍କୁ ଦେଖିବାର ଅଛି। ତାଙ୍କୁ ସିଧା ସାମ୍ନାସାମ୍ନି ଆଖିରେ ଆଖି ମିଶାଇ ଦେଖିବା କଦାପି ଭଲ ନୁହଁ। ଏଇଟାକୁ ଟିକେ ଆପଣଙ୍କୁ ଧ୍ୟାନ ଦେବାର ଅଛି। ଦ୍ୱିତୀୟ ହେଉଛି କି ହନୁମାନଙ୍କର ପୂଜା କରନ୍ତୁ। ଦେଖନ୍ତୁ କି ଆପଣଙ୍କ ଜୀବନରେ ଯଦି ଶନିଦୋଷ ଚାଲିଛି ବା ଆପଣଙ୍କର ଇଷ୍ଟ ଦେବତା ଯଦି ଶନିଦେବ ଅଟନ୍ତି, ତ ଏଇ କ୍ଷେତ୍ରରେ ମୁଁ କହିବି କି ଆପଣ ହନୁମାନଙ୍କୁ ପୂଜା କରନ୍ତୁ। ଆପଣ ପ୍ରତ୍ୟେକ ମଙ୍ଗଳବାର ଏବଂ ପ୍ରତ୍ୟେକ ଶନିବାର ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ ଆପଣ ଲାଲ ଫୁଲ ଏବଂ ସିନ୍ଦୁର ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ହନୁମାନଙ୍କର ମନ୍ତ୍ର ଜପ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଶକ୍ତି ଆସିବ, ତା ସହିତ ଆପଣଙ୍କ ମନରେ ଦୃଢ଼ ବିଶ୍ୱାସ ତିଆରି ହେବ ଏବଂ ଆପଣଙ୍କୁ ଏହା କର୍ମ କରିବାରେ ସାହାଯ୍ୟ କରିବ। ତୃତୀୟ ହେଉଛି କଳା ତିଳ ଦାନ କରନ୍ତୁ। ଦେଖନ୍ତୁ କି ଶନିବାର ଦିନ ଆପଣ ପାରିବେ ଯଦି କଳା ତିଳ, କଳା କପଡ଼ା କିମ୍ବା ଉଧୁଡ଼ା ଡାଲି ଦାନ କରନ୍ତୁ। ଜ୍ୟୋତିଷଶାସ୍ତ୍ର ଏହା କହେ କି ଏହା ଆପଣ ଯଦି କଲେ, ଆପଣଙ୍କ ମନ ଶାନ୍ତ ରହିବ ଏବଂ ଏହା ଆପଣଙ୍କୁ କାମ କରିବାରେ ଏବଂ କ୍ୟାରିୟର ଗ୍ରୋଥ୍ କରିବାରେ ସାହାଯ୍ୟ କରିଥାଏ। ତେଣୁକରିକି ଆପଣ ଏଇ ଜିନିଷକୁ କରିବାକୁ ଭୁଲନ୍ତୁ ନାହିଁ। ଚତୁର୍ଥ ହେଉଛି କି ଆପଣ ଅଶ୍ୱତ୍ଥ ଗଛ ମୂଳେ ଦୀପ ଜାଳନ୍ତୁ। ଦେଖନ୍ତୁ କି ଆପଣ ଶନିବାର ଦିନ ସନ୍ଧ୍ୟା ସମୟରେ ଅଶ୍ୱତ୍ଥ ଗଛ ମୂଳେ ଆପଣ ଦୀପ ଜାଳିକି ଆସନ୍ତୁ ଏବଂ ଏହା ଆପଣଙ୍କ ମନରେ କ'ଣ ପକାଇବ ନା, ଏହା ଆପଣଙ୍କ ମନରୁ ଯାହା ସବୁ ଖରାପ ଚିନ୍ତାଧାରା ଥିବ ବା ନେଗେଟିଭ୍ ଏନର୍ଜି ଥିବ, ତାହା ଦୂର କରିବ। ତା ସହିତ ଆପଣଙ୍କ ମନକୁ ଶାନ୍ତ ରଖିବ ଏବଂ ଏହା ଆପଣଙ୍କୁ ନିଜ କ୍ୟାରିୟର ପ୍ରତି କେମିତି ଗ୍ରୋଥ୍ କରାଯିବ, ତାହା ବିଷୟରେ ଚିନ୍ତା କରିବାରେ ସାହାଯ୍ୟ କରିବ। ତ ମିତ୍ରଗଣ, ଏ ଥିଲେ କିଛି ଉପାୟ ଯାହା ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଯଦି ଆପଣ ଏହାକୁ ଭଲ ଭାବରେ ଆପ୍ଲାଏ କଲେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି।